ରାତିରେ ଟିକେ ମା ଝିଅ ମିଶି ରୁଟି ଆଉ ସନ୍ତୁଳା ଆଉ ଡାଲି ସାଙ୍ଗ ହେଇ ଦୁଇ ଜଣ ଖାଇଥିନୁ। ମୁଁ ଖୁଆଇଦେଲି, ହେଲେ ଦେଖନ୍ତୁ ମୋ ବାୟାଣୀ କେମିତି ହେଉଛି। ମୋ ବାୟାଣୀ କହିଲା, ନାଇଁ, ମୁଁ ନିଜେ ଖାଇବି। ତେଣୁକରି ତାକୁ ମୁଁ ଅଲଗା ଦେଇଦେଲି। ଦେଖନ୍ତୁ, ସେ କେମିତି ନିଜେ ନିଜ ହାତରେ ସେ ଖାଉଛି। ଯେହେତୁ ଆମ ବାବୁ ନାହାନ୍ତି, ଯାଇଛନ୍ତି ଗାଡ଼ି ଲୋଡ଼ କରିବା ପାଇଁ, ତ ଘରେ ଅଛୁ କେବଳ ଆମେ ମା ଝିଅ। ଏମିତି ଆମେ ମା ଝିଅ ଖାଇ ପିଇକି ଆରାମସେ ଶୋଇପଡ଼ିଲୁ। ମୋ ବାୟାଣୀକୁ ମୁଁ ଖୁଆଇଦେଲି, ଦୁଇ ଚାରିଥର ଖାଇଲା ଆଉ ଖାଇଲା ନାହିଁ। କହିଲା, ମୁଁ ନିଜେ ଖାଇବି। ତାକୁ ମୁଁ ଦେଇଦେଇଛି। ଦେଖନ୍ତୁ କେମିତି ଘାଣ୍ଟି ଘୁଣ୍ଟାକି ସେ ଖାଉଛି। ସକାଳୁ ବୋଉ ପୋଡ଼ି ଦେଇଥିଲେ ପତରେ ଚିକେନ୍। ତାକୁ ବାହାର କରି ଆଣିଲି, ଫାଷ୍ଟ ଦେଇଦେଲି ଆମ ବାବୁଙ୍କୁ। ସିଏ ଖାଇକିଣି ଗଲେ ଭୁବନ, କ'ଣ ତାଙ୍କ ଗାଡ଼ି ସର୍ଭିସ୍ ଥିଲା। ସିଏ ଖାଇକି ଯାଇସାରିଲା ପରେ ଆଉ ଦୁଇ ଖଣ୍ଡ ମୁଁ ବାହାର କରିକି ଆଣିଲି। ଆଣି ସାରିକି କଂସେ ବାଢ଼ିଦେଲି ପଖାଳ। ବସିକିଣି ଖରାରେ ଚିକେନ୍ ପୋଡ଼ା ଆଉ ପଖାଳ ଭାତ, ତା ସହିତ କୋବି ଭଜା ବା ସନ୍ତୁଳା ବସିକିଣି ଖିଆ ହେଇଥିଲା। ପତର ପୋଡ଼ା ଚିକେନ୍, ଉଫ୍, ଏତେ ଟେଷ୍ଟି! ମୋତେ ତ ଆସିନି, ମୋ ଶାଶୁ ଶିଖିଛନ୍ତି। ତ ସିଏ ନିଜେ ପତ୍ରରେ ପୋଡ଼ିଥିଲେ ଚିକେନ୍। ତାପରେ ଆସିଥିଲା ଆମ ଝିଅ। ତାପରେ ଆଜି ଆସିଥିଲା ଆମ ଝିଅ ହଷ୍ଟେଲରୁ। ଭାଇ ନିଜେ ଯାଇକି ଆଣିଥିଲେ, ଟିକେ କାମ ଥିଲା, ସେଥିଲାଗି ଯାଇକି ହଷ୍ଟେଲରୁ ସେଇଦିନ ନେଇକି ଆସିଥିଲେ। ଦେଖନ୍ତୁ, ଆସିଲା ପରେ କେତେ ମଜାମସ୍ତି ଚାଲିଛି। ସିଏ ଭଲ ଡ୍ୟାନ୍ସ କରେ, ସେଥିଲାଗି ଆମେ ଇଣ୍ଟେକ୍ସ ବଜେଇ ଦେଇ ତାଙ୍କର ଗୋଟିଏ ସାଙ୍ଗ ତପସ୍ୟାକୁ ଡାକି ଦୁଇ ଭଉଣୀ ଆଉ ତପସ୍ୟା, ମଝିରେ ମୋ ବାୟାଣୀ, ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି। ଏମିତି ବେଳ ବୁଡ଼ୁ ବେଳେ ଚାଲିଥିଲା ଆମର ଡ୍ୟାନ୍ସ ପ୍ରୋଗ୍ରାମ୍। ତ ଏମିତି ଦୁଇ ତିନିଟା ଗୀତରେ ସେ ଡ୍ୟାନ୍ସ କରିଥିଲେ। ସକାଳ ପାଇଲେ ପୁଣି ତାଙ୍କୁ ନେଇକି ହଷ୍ଟେଲରେ ଛଡ଼ାଯିବ। ଦେଖନ୍ତୁ, ସେ କେତେ ସ୍ପିଡ଼ରେ ଡ୍ୟାନ୍ସ କରୁଛନ୍ତି। ତ ଇଏ ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ଆଉ ଏକ ଅନାଦର ନ୍ୟୁ ବ୍ଲଗ୍ରେ। Thank you.